नमस्कार, जय जगन्नाथ। आज आमे शुणिबा बड़ ओषा कथा बा धवलेश्वरଙ୍କ व्रत। हरिहर पंचक। धवलेश नमस्तेस्तु राधारमण ते नमः। सर्व पाप हरौ देवौ जुवाभ्यां च नमो नमः। चित्रोत्पला महानद्या गर्भपर्वतवासिनौ गर्ग पूज्य पदाम्बुजौ जुवाभ्यां च नमो नमः। शूलचक्रधरौ देवौ वासुकी वनमालिनौ पार्वतीपति लक्ष्मीशौ जुवाभ्यां च नमो नमः। पिनाक सार्ग धनानौ परस्पर स्तुति प्रिये उभौ परस्पराधौ जुवाभ्यां च नमो नमः। जगतां पितरौ देवौ नृवान वसुरार्चितौ महावैष्णवशैव च जुवाभ्यां च नमो नमः। श्रीहरिहरय मध्ये पंचकं ज पठेन्नरः शृणुयाद्धात्री सन्ध्यां च माघ वैशाख कार्तिके। सोमवारे व्रतं कृत्वा दृश्या श्री शिवकेशवौ नारिकेल फल धृत्वा शुद्ध संकल्पमाचरेत्। अष्टोत्तर बा शतबार जप कले वांछित फल पाइबे, बंध्या पुत्रवती हेबे, रोग व्याधि मोचन हेब। प्रथम अध्याय। वंदे अद्य महादेवं द्वितीय महेशं तथा तृतीय डम्बरूधरं शंकरं चतुर्थे नता पंचमे पंचवक्त्रस्य षष्ठे ईश्वर उच्यते सप्तमे धवलेश्वर अष्टमे कामनाशनं नवमे वृषवाहन दशमे पिनाकधरम् एकादशे भोलानाथं द्वादशे शिवमुच्यते। एतानि द्वादश नामानि त्रिसन्ध्याजः पठेन्नरः सर्वव्याधिर्विमुक्त सर्वदुःखविनाशनम्। राजद्वारे श्मशाने च प्रवासे शत्रुविग्रहे जलस्थले स्तकानने सर्वजयी सदा भवेत्। नमयि महाजोगेश्वर शरण पाद पद्मे तोर नमयि धवल ईश्वर परम ब्रह्म रुद्रेश्वर। तुहि अनादि निर्विकार मृत्युंजय हे महेश्वर। सृष्टि स्थिति प्रलय कर तोह मायारु चराचर। तो बड़ सार चरित देखिबि मनासिछि चित्त। दिने नैमि सारणे बसी भावुअछन्ति सर्वसिद्धि। त्रिसन्ध्या शेषे हुतासन जपुअछन्ति करि ध्यान। एहि समये सूत मुनि प्रवेश हेले पोथि घेने बसाइण से कुशासने पचारन्ति जे मुनि माने। भोमुनि बड़ ओषा कथा कहि खण्डन्तु मनु व्यथा। कहन्ति सुत महामुनि कहुछि सुत जाहा जाणी। उत्कल देशे नरपति क्रोध धार्मिक से अटन्ति। सत्यवादी जे दयाशील परोपकारी महाबल। से राज्ये प्रजा सुखे बास देशे घोषई तांक जस। दिने मृगया करि आस बनरे होइला प्रवेश। नानादि जीवंकु संहार
କରନ୍ତି ସେହି ନୃପବର। ଏହି ସମୟ ହେଲା ଦେଖା ବାରହା ଗୋଟାଏ ଯେକା। ଗୋଡ଼ାଇ ଘେନି ସରାସନ ଦେଖିବାର ଅନ୍ୟ ବନ। ପଳାଇ ଯାନ୍ତେ ପୁଣି ରାଜା ତା ପଛେ ପଛେ କରି ଖୋଜା। ନ ପାଇ ବହୁ ଶ୍ରମ ପାଇ ବଟମୂଳେ ବସିଲେ ଯାଇ। କେତେ ଦୂରେ ଭଗ୍ନ ଦେଉଳ ଦିଶୁଛି ହୋଇଣ ସୁବଳ। ସେଠାକୁ ରାଜା ପୁଣି ଗଲେ ଦେଉଳ ଭିତରେ ଦେଖିଲେ। ଏକର ମଣି ସେଠା ବରେ କର ଯୋଡ଼ିଣ ସ୍ତୁତି କରେ। ଗଦଗଦ ସ୍ୱରେ କରି ସ୍ତୁତି ସ୍ୱାମୀ ମୋହେଉ କ୍ରତୁପତି। ଏମନ୍ତ ବାକ୍ୟ ଯେ ଉଚ୍ଚାରି ଷୋଡ଼ଶୀ ସେ ରୂପସୀ ନାରୀ। ନିକଟେ ପୂଜାର ସମ୍ଭାର ଘେନିଣ ଡାକେ ଯୋଡ଼ି କର। କୌତୁକ ପାଇ ଧୀରେ ଯାଇ ପଚାରନ୍ତି ତ ଘର କାହିଁ। ଏକାକୀ ଏ ଘୋର ବନରେ କିମ୍ପା ଗତ ନାରୀ ବରେ। ଦାସୀ ବୋଲେ ଆପଣ କିଏ କିମ୍ପାଇଁ ପଚାର ନିର୍ଭୟେ। ପରିଚୟ ଦେଲେ ତୁମ୍ଭର ତେବେ ଯେ ପାଇବ ଉତ୍ତର। ଏମନ୍ତ ଶୁଣି ନରପତି ଆମ୍ଭ ନାମ ଯେ କ୍ରତୁପତି। ଓଡ଼ିଶା ଦେଖ ନୃପମଣି ଶିକାର ଉଦ୍ଦେଶ୍ୟ ଭ୍ରମଣୀ। ଏମନ୍ତ ଶୁଣି ଦାସୀ ତହିଁ ନତମସ୍ତକେ ସେ ନମଇ। ବୋଲେ ଅପରାଧ କ୍ଷମା କର ଅଜ୍ଞାନୀ ମୁଁ ଦାସୀ ମାତର। ପଚାରି ପରିଚୟ ତବ ଅପରାଧର ଝିଲି ଦେବ। କ୍ଷମିବ ଧରୁଛି ଚରଣ ଦୋଷ ନ ଧର ନରରାଣ। ରାଜା ବୋଲନ୍ତି ଦାସୀ ଶୁଣ ଭୟ ନାହିଁଟି ଯେ କାରଣ। ଯାହା ମୁଁ ପଚାରିଲି ତୋତେ ଉତ୍ତର ଦିଅ ଶୀଘ୍ର ମୋତେ। ଦାସୀ ବୋଲଇ ନୃପମଣି ନାଗପୁର ରାଜା ଦୁଲଣୀ। ତୁମ୍ଭର ରୂପ ଗୁଣ ଶୁଣି ସ୍ୱପ୍ନରେ ନୀତି ଦେଖି ପୁଣି। ତୁମ୍ଭଙ୍କୁ ପାଇବାର ଭାବି ପୂଜନ୍ତି ସେହି ବନ ଦେବୀ। ହରିପ୍ରିୟାଟି ତାଙ୍କ ନାମ ସର୍ବଦା ଦେବୀ ପୂଜା କାମ। ତୁମ୍ଭ ଭାବନା ଅନୁକ୍ଷଣେ କରନ୍ତି ରାଜ ଯେ ମାଏଣେ। ଦୈବ ଯୋଗରେ ମିଳନ ତୁମ୍ଭେ ତାଙ୍କର ହେଇ ଜାଣ। ଦୟା କରିଲେ ନରମଣି ଘୁଞ୍ଚିବ ତାଙ୍କ ଦଶା ପୁଣି। ଶୁଣିଣ ଉତ୍କଳ ରାଜନ ବୋଲଇ ବିନୟ ବଚନ। ଏକା ତୋତେ ଯେ ସଙ୍ଗେ ନେଇ କାନନେ ଭ୍ରମେ ଭୟ ନାହିଁ। ବାଘ ଭାଲୁ ତସ୍କର କେତେ ଅଛନ୍ତି ଏ ଘୋର ବନସ୍ତେ। ଦାସୀ ବୋଲେ ଶୁଣନ୍ତୁ ନୃପ ସଙ୍ଗତେ ସଇନ ମାପ। ଇଙ୍ଗିତ ମାତ୍ରେ ପ୍ରବେଶିବେ ଏହାକୁ କିମ୍ପାଇଁ ଡରିବେ। ରାଜା ବୋଇଲେ ଆଚ୍ଛା ହେଉ ଆମ୍ଭ ସଙ୍ଗତେ କଥା ରହୁ। ଏମନ୍ତ ଶୁଣି ହରିପ୍ରିୟା ବଚନେ ହୋଇଣ ନିର୍ଭୟା।
ପତି ଚରଣେ ପ୍ରଣମିଲେ, ପୁଣି ଯେ ବନ ଦେବି ତୁଲେ। କହ ଦାସୀ ଉତ୍କଳ ନୃପେ, ଲଜ୍ଜାରେ ମୁହିଁ ମଥା ପୋତେ। ଅଟନ୍ତି ସେ ପର ପୁରୁଷ, କେମନ୍ତ କହିବି ମୁଁ କିସ। ଯେବେଟି ଦାସୀ ଠାରେ ଦୟା, ଘେନନ୍ତୁ ନହୀନ ନିର୍ଦ୍ଦୟା। ସେବିବି ମୁଁ ତାଙ୍କ ପୟର, ଏଥିରେ ନାହିଁ ଭୟ ମୋର। ସେ ରୂପ ଭାବି ହୃଦେ ମୋହି, ନିରନ୍ତରେ ଦୁଗ୍ଧ ହୁଅଇ। ସେ ରୂପ ଆଜି ନେତ୍ରେ ଦେଖି, ପବିତ୍ର ହୋଇଲି ନିର୍ମାଖି। ଅଭାଗା ନ ପାରଇ ଚାହିଁ, କି କଥା କହିବଟି ମୋହି। ବୋଲନ୍ତି ଯଦୁପତି ପୁଣ, ମୁଁ ମଧ୍ୟ ଚିନ୍ତେ ଅନୁକ୍ଷଣ। ତୋ ବିନା ଅନ୍ୟ ନାହିଁ ମୋର, କିମ୍ପା କପଟ ରାମା ବୋର। ସ୍ୱପ୍ନରେ ଜିଣିଛୁ ହୃଦୟ, କିମ୍ପାଇଁ କରୁଛୁ ସଞ୍ଜୟ। ହରିପ୍ରିୟା ବୋଲଇ ତହିଁ, ବାଞ୍ଛା କି ପୂର୍ଣ୍ଣ ହେବ ନାହିଁ। ନରେଶ ବୋଲନ୍ତି ଗୋ ଶୁଣ, ଆଜ ହୁଁ 2 ମାସ ଜାଣ। ମାଘ ଶୁକ୍ଳ ପଞ୍ଚମୀ ଦିନ, ହୋଇବିଟି ପାଣି ଗ୍ରହଣ। ଏ ସତ୍ୟ କଥା ରାମା ବର, ଏଥିରେ ସନ୍ଦେହ ନ କର। ଏମନ୍ତ ଶୁଣି ନୃପ ବାଳା, ଆନନ୍ଦେ ପଦେ ପ୍ରଣମିଲା। ବାହୁଡ଼ିଲା ସେ ନିଜ ଘରେ, ଦାସୀକୁ ଘେନିଣ ସଙ୍ଗରେ। କହଇ ଦିନ ସୋମନାଥ, ଧବଳେଶ୍ୱରେ ରଖି ଚିତ୍ତ। ଦ୍ୱିତୀୟ ଅଧ୍ୟାୟ। ଏ ଅନ୍ତେ ଶୁଣ ସମାଚାର, ନାଗପୁରେ ପଶିଲେ 4। ପାତ୍ର ମିତ୍ର ଡକାଇ ପାଶେ, ଚିଟାଉ ଲେଖିଲେ ସନ୍ତୋଷେ। ହରିପ୍ରିୟାକୁ ବିଭା ଦିଅ, କିମ୍ପା ବିଳମ୍ବ କର କୁହ। ଡଗର ପତ୍ର ଦେଇ ଗଲା, ନାଗପୁରେ ପ୍ରବେଶ ହେଲା। ଦେଖିଣ ନାଗପୁର ଈଶ, ମନରେ ହୋଇଲେ ହରସ। ଡଗରେ ପାରିତୋଷ ଦେଲେ, ଶୁଭ ଲଗ୍ନେ ବିବାହ କଲେ। ଡକାଇ କ୍ରତୁ ନୃପ ବର, ସମର୍ପି ଦେଲେ କନ୍ୟା ବର। ଉତ୍ସବ ଆନନ୍ଦ ପାର, ବିବିଧ ବାଦ୍ୟ ନିରନ୍ତର। ଦ୍ୱାରେ ଯେ ରମ୍ଭା ତରୁ ବର, ତୋରଣ ଆଦି ମନୋହର। ପୂର୍ଣ୍ଣ କୁମ୍ଭରେ ଆମ୍ର ସାର, ନୃତ୍ୟ ଗୀତ ହୁଏ ଅପାର। ବିବିଧ ଖେଳ କୌତୁକ, ଭୋଜନେ ତୋଷ ଦୁଃଖୀ ଲୋକ। ବାଣ ନିର୍ବାଣ ମନୋହର, ବାଦ୍ୟ ପୋଷରେ ପୁରେ ପୁର। ଚତୁର୍ଦ୍ଦୋଳାରେ ଆରୋହଣ, ହୋଇଲେ ବର କନ୍ୟା ଜାଣ। ପ୍ରବେଶ ହେଲେ ନିଜ ପୁର,
କେ କହୁ ଆନନ୍ଦ ପାର। ପୁର ନାରୀ ଦୁର୍ବାକ୍ଷତ ଆନନ୍ଦେ ବନ୍ଦାପନାରତ। ବର କନ୍ୟାକୁ ଘରେ ନେଲେ ଆନନ୍ଦେ ରଜନୀ ବଞ୍ଚିଲେ। ଚଉଠି ଚାନ୍ଦ ବିଧିମାନ ଯଥା କାଳେ ସେ କଲେ ପୂର୍ଣ୍ଣ। ନବଦମ୍ପତି ଯେ ଆନନ୍ଦ ରହିଲେ ଅନ୍ତପୁର ମଧ୍ୟ। ଏମନ୍ତ ବରଷ ପୂରିଲା ହାସ୍ୟର ସତେ ଦିନ ଗଲା। ପ୍ରେମେ ମାତିଣ ହାସ୍ୟର ସେ ମାତିଲେ ରଜନୀ ଦିବସେ। ରାଣୀ ସଙ୍ଗରେ ରତି ରସେ ମିଳିଲେ ରଜନୀ ଦିବସେ। ରାଜ୍ୟ ଖବର ନ ବୁଝିଲେ ମନ୍ତ୍ରୀ ଯେ ହରବର ହେଲେ। ବିଦ୍ରୋହୀ ହେଲେ ପ୍ରଜାଗଣ କରନ ଦେଲେ କେହି ଜାଣ। ଶତ୍ରୁମାନେ ସମ୍ବାଦ ପାଇ ସୈନ୍ୟ ଘେନି ଗଡ଼ ଘେରାଇ। ପ୍ରଜାଙ୍କୁ କରିଣ ଯେ ଦୋଷ କାଢ଼ିଣ ନେଲେ ରାଜ୍ୟ ଘୋଷ। କ୍ରତୁପତିଙ୍କ ପକ୍ଷ ଲୋକ ବନ୍ଦୀରେ ରହିଲେ ଅନେକ। ଏମନ୍ତ ଦେଖି ମନ୍ତ୍ରୀ ବର ପଳାଇ ଗଲେ ଅନ୍ୟଠାର। ସୁବିଧା ପାଇ ଶତ୍ରୁମାନେ ଗଡ଼େ ପଶିଲେ ଖୁସି ମନେ। ଭୃତ୍ୟ ମୁଖରୁ କ୍ରତୁପତି ବାରତା ପାଇଲେ ଝଟତି। ଉପାୟ ନ ପାଇଣ ରାଜା ଲୁଚି ରାଜ୍ୟକୁ କଲେ ତେଜା। ନିଘୋଡ଼ ବନେ ପଳାଇଲେ ରାଣୀ କି ସଙ୍ଗତରେ ନେଲେ। ଫଳମୂଳ ଆହାର କରି ଦିନ ବଞ୍ଚିଲେ ଦଣ୍ଡଧାରୀ। ପଥର କୋଠା ଛାଡ଼ି ରାଜା ପତ୍ର କୁଡ଼ିଆ କଲେ ଖୋଜା। କର୍ମ ଦୋଷରେ କ୍ଲେଶ ଭୁଞ୍ଜି ରହିଲେ ପ୍ରିୟା ସଙ୍ଗେ ମଜି। ଯେସନେ ସୀତାର ଭୂପତି ବନେ ବିଚରଣ କରନ୍ତି। ଗୁଣବତୀର ମଣି ଯାର ସଙ୍ଗରେ କରଇ ବିହାର। ଘର ବାହାର ତାର ନାହିଁ ଆନନ୍ଦେ ଦିବସ କାଟଇ। ପୂର୍ବ ରଜିଲା କର୍ମ ଫଳେ ଦଇବ ବିପାକ ଯାହେଲେ। ପଦେ ପଦେ ଦୁଃଖ ତାହାର ଦିନେ ସେ ବନରୁ ବାହାର।
ଆନନ୍ଦେ ବନ ଶୋଭା ଦେଖି ବୁଲନ୍ତି ହରିଣ ଏକାକୀ। ଏହି ସମୟରେ ସେଠାରେ ସନ୍ନ୍ୟାସୀ ଏକ ଯେ ମିଳିଲେ। କେତକୀ କୁସୁମକୁ କରେ ଧରିଅଛନ୍ତି ମନହରେ। ତା ଦେଖି ରାଜା ହୋଇ ଭୋଳ ସନ୍ନ୍ୟାସୀ ଚରଣେ ବିହୋଳ। ନମସ୍କାର କରି ବୋଲନ୍ତି ଦିଅନ୍ତୁ ପୁଷ୍ପ ଗୋଟି ଜ୍ୟୋତି। ଖୋସିବେ ରାଣୀ ମସ୍ତକରେ ଏହି ଉଦ୍ଦେଶ୍ୟ ନୃପବରେ। ଏ ପୁଷ୍ପ ଖୋସିଲେ ମୋ ନାରୀ ସୁନ୍ଦର ଦିଶିବ ଆହୁରି। ବୋଲନ୍ତି ତାହାକୁ ସନ୍ନ୍ୟାସୀ ଆଜି ଯେ ଶିବ ଚତୁର୍ଦ୍ଦଶୀ। ପୂଜିଣ ଶଙ୍କରଙ୍କୁ ନେଇ ମନାସୀ ଆସିଅଛି ମୁହିଁ। ନାରୀ ପୂଜାରେ ନୁହେଁ ଯୋଗ୍ୟ ବୃଥାରେ କର ଅଭିଯୋଗ। ଏମନ୍ତ ଶୁଣି କୋପ ଛଳେ ଫୁଲକୁ ରାଜା ନେଇ ବଳେ। ରାଜା ଗୌରବ ଦେଖି ଯୋଗୀ ଅଭିଶାପ ଦେଲେ ଟିବେଗୀ। ଆରେ ପାଷାଣ୍ଡ ନୃପବର ନେଲୁ ତୁ କୁସୁମ ମୋହର। ଯେ ନାରୀ ଶିରେ ଦେବୁ ନେଇ ତୁ ତାଙ୍କୁ ଛୁଇଁ ନ ଯୋଗାଇ। କୃଷ୍ଣର ଗରେ ହେବୁ ଘାଣ୍ଟି ଆମ୍ଭ କଥା ନ ଯିବ ମେଣ୍ଟି। ଏ ଅଭିଶାପ ଶୁଣି ରାଜା ପରିହାସେ ବୋଇଲେ ଯା ଯା। ତୋହ ପରି ଅନେକ ଋଷି ଦେଖିଛି କିସ କହୁ ଆସି। ଏମନ୍ତ କହି ରାଜା ଗଲେ ରାଣୀ ମସ୍ତକେ ଫୁଲ ଦେଲେ। ଏହା ଜାଣିଲେ ଉମା ସାଇଁ କୋପ ବହିଲେ ମନେ ସେହି। ତ୍ରିଶୂଳ ହସ୍ତେ ବୃଷଭରେ ବସିଣ ମହେଶ୍ୱର ଖରେ। ବଧିବା ପାଇଁ କ୍ରତୁପତି ବାହାର ହେଲେ ଉମାପତି। ଏମନ୍ତ ଦେଖି ମାହେଶ୍ୱରୀ ନିଜ ମନରେ ହେଲେ ସରି। ହରିପ୍ରିୟା ଯେ କେତେ ବନେ ପୂଜିଣ ମୋତେ ଥିଲା ମନେ। ମୋହର ବରେ କ୍ରତୁପତି ତାହାର ହୋଇ
କରୁଛି ଯେ ପତି ସେ ମଲେ ମୋହର ଯେ ବର ସମସ୍ତେ ହୋଇବ ସାର ମୋ ନାମେ କଳଙ୍କ ରଟିବ ଯେବେଟି ତାପତି ମରିବ ଏମନ୍ତ ପାର୍ବତୀ ବିଚାରି ହରଙ୍କୁ ଝଟତି ଓଗାଳି ବୋଲନ୍ତି କେଣେ ଯାଅ ନାଥ ଶୁଣ ମୋ କଥା ପଞ୍ଚମାଥ ସାମାନ୍ୟ ମଶକ କୁମାରୀ କି ଯଶ ନେବ ସମ୍ବରାରୀ ଜୀବନ ଥାଉ ଯେ ସନ୍ନ୍ୟାସୀ ମଡ଼ା ସଙ୍ଗରେ ତୁଳେ ବସି କୁଷ୍ଠରୋଗୀ କରିଛି ତାକୁ ଆଉ କି ଅଛି କହିବାକୁ ବାହୁଡ଼ ମୋର କଥା ମାନି କରୁଛି ଏତିକି ଦଇନି ଏମନ୍ତ ଶୁଣି ଉମାପତି ତୁରିତ କଲେ କୋପ ଶାନ୍ତି ଏଣେ ଯେ ଅଭିଶାପ ପାଇ କ୍ରତୁକୁ କୁଷ୍ଠରୋଗ ହୋଇ ଫୁଲିଲା ନାସାକ ନୋଷ୍ଠ ଅଙ୍ଗୁଳି କ୍ଷତ ଯେ ବିଶିଷ୍ଟ ତାହା ଦେଖିଣ ରାଣୀ କାନ୍ଦେ କି ଅପକର୍ମ କଲ ହାଦେ ସେ ଉମା ମହେଶ ଚରଣ ସୋମନାଥ ମାଗେ ଶରଣ। ତୃତୀୟ ଅଧ୍ୟାୟ। କହନ୍ତି ସୁତ ମୁନିବର ସରବ ଋଷିଙ୍କ ଆଗର ହରିପ୍ରିୟା ସେ ରାଣୀ ଗତି ବିକଳେ ରୋଦନ କରନ୍ତି ମହାଦୁଃଖରେ ପତି ସେବା କ୍ଷତ ସ୍ଥାନକୁ ଧୋଇ ଦେବା କନା ବାନ୍ଧିଣ ବନେ ପଶି ଫଳମୂଳ ଆଣନ୍ତି ବାଛି ସ୍ୱାମୀଙ୍କୁ ଖୁଆଇଣ ଦିଅନ୍ତି ଅତି କଷ୍ଟରେ ଦିନ ନିଅନ୍ତି ଫଳ ଆଣିବା ପାଇଁ ଦିନେ ପ୍ରବେଶ ଗହନ କାନନେ ଦେଖିଲେ କତପୋଧନ ସମିଧ ପାଇଁଟି ଗମନ ବନ ପଥରେ ଯାନ୍ତି ଚଳି ତା ଦେଖି ହରିପ୍ରିୟା ମିଳି ଯାଇଣ ତାଙ୍କ ପାଦ ଧରି କହିଉଚେ କାନ୍ଦି କରି ଶୁଣନ୍ତୁ ବାରେ ମୁନିବର ଅପରାଧ ମୋର କ୍ଷମା କର ଏମନ୍ତ ବଚନ ଶୁଣିଲେ କାହା ସୁତା ତୁ କହ ଭଲେ କେମ୍ପାଇଁ ବୁଲୁ ବନ ଦେଶ କି ଦୁଃଖ କର ତୁ ପ୍ରକାଶ
ଶୁଣିଥିଲେ ଉପାୟ କେତେ, କହିଅ ବାପାର ତୋତେ। ଯା ଶୁଣି ହରି ପ୍ରିୟା ରାଣୀ, କହେ ମୁଁ କ୍ରତୁର ଘରଣୀ। ନାଗପୁର ନୃପତି ପିତା, ଗ୍ରହ ଦୋଷେ ମୋଏ ଅବସ୍ଥା। ଶତ୍ରୁ ଯେ ରାଜ୍ୟ ନେଲେ ବହି, ବନେ ପଶିଲୁ ଭୟ ପାଇ। ବନବାସରେ ସ୍ୱାମୀ ସଙ୍ଗେ, ଆନନ୍ଦେ କାଳ କାଟୁ ରଙ୍ଗେ। ତାହା ଯେ ବିହୀନ ସହିଲା, କୁଷ୍ଠ ରୋଗ ସ୍ୱାମୀକୁ ହେଲା। ସେ କଷ୍ଟ ନ ପାରଇ ସହି, ସେ ଲାଗି କ୍ଷମା ମାଗେ ମୁହିଁ। ଶରଣ ମାଗେ ପାଦ ତଳେ, ଉଦ୍ଧାର କର କୃପା ବଳେ। ଏହା ଶୁଣି ସେ ମୁନିବର, ଧ୍ୟାନେ ଜାଣିଲେ ପୂର୍ବାପର। ବୋଲନ୍ତି ଜାଣିଲେ ସକଳ, ଫଳିଛି ସ୍ୱାମୀ କର୍ମ ଫଳ। କେତକୀ କୁସୁମକୁ ବଳେ, ଶିବ ଭକ୍ତଠୁ ନେଇ ଛଳେ। ତୁମ୍ଭ କୁନ୍ତଳରେ ଖୋସିଲା, ସେ ଘେନି ଭକ୍ତି ସାପ ଦେଲା। ଚତୁର୍ଦ୍ଦଶୀରେ ହର ପୂଜା, କରିବା ପାଇଁ କରି ଖୋଜା। ନେଉଣ ଥିଲା ସେ ସନ୍ନ୍ୟାସୀ, ତୋ ସ୍ୱାମୀ ବଳେ ହେଲା ଦୋଷୀ। ସେ ଘେନି କୁଷ୍ଠ ବ୍ୟାଧି ତାର, ଆଉ କି କହୁ ନାରୀ ବର। ଖାନ୍ଦିଣ କହେ ହରି ପ୍ରିୟା, କରନ୍ତୁ ମୁଠାରେ ସୁଦୟା। ତହିଁରେ ପତି କଷ୍ଟ ଯିବ, ଆଜ୍ଞା କରନ୍ତୁ ମୋତେ ଦେବ। ଏତେ ଶୁଣି ଯେ ତପୋଧନ, କହନ୍ତି ଉପାୟ ବିଧାନ। ମହାନଦୀ ଗର୍ଭେ ତହିଁ, ଧବଳେଶ୍ୱର ଛନ୍ତି ଯହିଁ। କର ତୁ ବଡ଼ ଓଷା ବ୍ରତ, ପୂଜାରେ ନିଷ୍ଠାକୁ ସତତ। କିମ୍ବା ନାଗେଶ୍ୱର ତଟରେ, ମହାରୁଦ୍ର ଛନ୍ତି ସେଠାରେ। ସେଠାରେ ତୁହି ବଡ଼ ଓଷା, କଲେ ମେଣ୍ଟିବ ତୋର ଦଶା। ଶଙ୍କର ତୋଷ ହେଲେ ଜାଣ, ଘୁଞ୍ଚିବ ତୋହର କଷଣ। ତେବେ ତୋ ପତି ସୁସ୍ଥ ହେବ, ଦେହରୁ କୁଷ୍ଠ ବ୍ୟାଧି ଯିବ। କହୁଅଛନ୍ତି ହରି ପ୍ରିୟା, ଯେବେ ମୋଠାରେ କଲ ଦୟା। ବଡ଼ ଓଷାର ବିଧି ମୋତେ, ବୁଝାଇ କହନ୍ତୁ ତୁରିତେ। ଏ ଓଷା କରି କିଏ ଫଳ, ପାଇଛି କହିବ ସକଳ। ରାଣୀ ବଚନେ ମୁନିବର, କହନ୍ତି ଓଷା ସମାଚାର। ଆଷାଢ଼ ମାସ ଶୁକ୍ଳ ପକ୍ଷ, ଚତୁର୍ଦ୍ଦଶୀ ଦିନକୁ ଲକ୍ଷ୍ୟ। ବିଶୁଦ୍ଧ ଜଳେ ସ୍ନାନ କରି, ନାରିକେଳ ଗୋଟିଏ ଧରି। ସଂକଳ୍ପ କରିବ ଯେ ମନେ,
ଶିବଙ୍କୁ ସୁମରି ସେ ସ୍ଥାନେ। ସେହି ଦିନୁ ପ୍ରତି ମାସର ସୋମବାରକୁ ସୋମବାର ବ୍ରତ କରିବ ଭକ୍ତି ଭରେ। ପୂଜିବ ଶଙ୍କର ଯେ ଦେବେ। କାର୍ତ୍ତିକ ମାସରେ ଯେ ପୁଣ ଶୁକ୍ଳ ଚତୁର୍ଦ୍ଦଶୀ ଯେ ଦିନ ରାତ୍ରରେ ବଡ଼ ଓଷା କରି ଉତ୍ଥାପନ ସେ ଦିନ ଧରି। ଆତପ ତଣ୍ଡୁଳ ଯେ ଚୁନା ଗୁଡ଼ ନାରିକେଳ ଯେ ଛେନା ମୁଗ ଖେସାରୀ ପୂଜା କରି 14 ଗୋଟି ମଣ୍ଡା କରି ନିଜେ ଯେ ଶୁଦ୍ଧ ପୂତ ହୋଇ ଷଡ଼ାକ୍ଷର ମନ୍ତ୍ରକୁ ଗାଇ ଶିବଙ୍କୁ ସମର୍ପିବ ନେଇ। ସୁବିଜ୍ଞ ବ୍ରାହ୍ମଣ ଡକାଇ ତାଦ୍ୱାରା ଭୋଗ କରାଇବ। ଯେ ଭକ୍ତି ବ୍ରାହ୍ମଣଙ୍କୁ ଦେବ ଶିବଙ୍କ ପାଦେ ଦେଇ ମନ। ଓଷା କଥା କହି ଶ୍ରବଣ ଜପିବ ଯେ ଧବଳେଶ୍ୱର କିମ୍ପା ଯେ ମହାରୁଦ୍ରେଶ୍ୱର। ଏ ଦୁଇଠାରେ ଉତ୍ଥାପନ କରିବ ଓଷାର ବିଧାନ। ଭକତି ଭରେ ତାହା ନେଇ ପ୍ରସାଦ ମାନ ଦେବ ଖାଇ। ହେଳାନ କରି ନ ପଳାଇ ଦେବ ନାହିଁ କୌଣସି ଠାଇଁ। ସାହି ପଡ଼ିଶା ବନ୍ଧୁ ଜନ ବାଣ୍ଟିବ ସେ ପ୍ରସାଦ ମାନ। ଦଇବ ଦୁର୍ଘଟଣା ଯୋଗେ କାର୍ତ୍ତିକ ନ ହୋଇବ ଯେବେ। ମାର୍ଗଶିରରେ କରି ଓଷା ହରଙ୍କୁ ପୂଜିବ ସହସା। ପୂର୍ବେ ଯେ ହର କୋପାନଳେ ମଦନ ଭସ୍ମ ହୋଇଥିଲେ। ତାହାର ବନିତା ଯେ ରତି ବଡ଼ ଓଷା ଫଳରେ ବ୍ରତି। ମନୋହର ସେ କାମଦେବ ପାଇଲେ କଥା ଯେ ଧ୍ରୁବ। ଯାଅ ତୁ ଏବେ ରାଜସୁତା ମନେ ରଖିଣ ମୋର କଥା। ବଡ଼ ଓଷା ତୁ ଶୀଘ୍ର କର ଘୁଞ୍ଚିବ ବ୍ୟାଧି ତୋ ସ୍ୱାମୀର। ଶିବଙ୍କ ଭକ୍ତ ସାପୁପତି ନିଶ୍ଚୟ ହୋଇବ ମୁକତି। ଏକଥା ହରି ପ୍ରିୟା ରାଣୀ ମୁନିଙ୍କ ଠାରୁ ସବୁ ଶୁଣି। ପାଦେ ପଡ଼ି ମାଗେ ମେଲାଣି ସୁଦୟା କର ମୁନିମଣି। ଭକ୍ତି ଭରେ ଧବଳେଶ୍ୱର ପାଦେ ପୂଜିଲା ନାରୀ ବର। କାଷ୍ଠାରେ ପୂଜିଲା କଜେଣୁ ତା ସ୍ୱାମୀ କୁଷ୍ଠ ଗଲ ତେଣୁ। ନିରୋଗୀ ହୋଇ ନୃପବର ଡାକେ ରଖ ଧବଳେଶ୍ୱର। ଉତ୍କଳ ଦେଶରୁ ଡଗର ପ୍ରବେଶ ନୃପ ସନ୍ନିଧିର। ସର୍ପାଘାତରେ ଶତ୍ରୁ ରାଜା
ମଲା ସେ ପାଇ ମହାଲଜ୍ଜା। ଯେତେକ ତାର ସୈନ୍ୟ ଥିଲେ ଭୟ ପାଇଣ ପଳାଇଲେ। ମନ୍ତ୍ରୀ ଯେ ସମ୍ବାଦକୁ ପାଇ ରାଜ୍ୟରେ ପ୍ରବେଶିଲେ ଯାଇ। ରାଜାଙ୍କୁ ନେବା ପାଇଁ ଦୂତ ପଠାଇଲେ ମନ୍ତ୍ରୀ ତୁରିତ। ଦେଶରେ ପ୍ରବେଶିଲେ ରାଜା ଆନନ୍ଦ ଲଭିଲେ କ ପ୍ରଜା। ହରଷ ମନରେ ଉତ୍ସବ କଲେ ଯେ ପ୍ରଜାଦି ସର୍ବ। ପୁତ୍ର ସମାନ ପ୍ରଜାଗଣ ପାଳିଲେ କ୍ରତୁ ଯେ ରାଜନ। କେତେ ଦିନରେ ନୃପବର ହୋଇଲା ଗୋଟିଏ କୁମର। ଦୁଃଖୀ ରଙ୍କି ଭୋଜନ ଦେଲେ ନାନାଦି ଦାନ ଧ୍ୟାନ କଲେ। ଉପଯୁକ୍ତ କଲେ କୁମର ଉପରେ ଦେଇ ରାଜ୍ୟ ଭାର। ଚଳିଲେ କୈଳାସପୁରୀ ଦେଶରେ ପଡ଼ିଗଲା ହୁରି। ହରଙ୍କ ବରେ ମହାବ୍ୟାଧି ମୁକ୍ତି ଲଭିଲେ ହେଲା ସିଦ୍ଧି। ଧବଳ ଲିଙ୍ଗ ଶ୍ରୀ ଚରଣେ ମୋ ପରେ ତହୁଁ ଅନୁକ୍ଷଣେ। ଭାସଇ ଦିନ ସୋମନାଥ ଭବୋଦ୍ଧର ପଞ୍ଚମାଥ। ଇତି ଶ୍ରୀ ବଡ଼ଓଷା ବର୍ଣ୍ଣନେ ନାମ ତୃତୀୟ ଅଧ୍ୟାୟ। ଏବେ ଆସନ୍ତୁ ଶୁଣିବା ଫଳଶ୍ରୁତି। ଭାସନ୍ତି ସୁତ ମୁନି ଶୁଣ ବଡ଼ ଓଷା ସମ ନାହିଁ ଅନ୍ୟ। ନର ନାରୀ କଲେ ବ୍ରତ ହୁଅନ୍ତି ବହୁ ଭାଗ୍ୟବନ୍ତ। ନିରୋଗୀ ତାଙ୍କ ପୁତ୍ର କନ୍ୟା ସଂସାରେ ହନ୍ତି ସେହୁ ଧନ୍ୟା। ନିର୍ଦ୍ଧନୀ ଲଭେ ବହୁ ଧନ ଅପୁତ୍ରିକ ମିଳେ ସନ୍ତାନ। ଶତ୍ରୁ ଭୟ ଯେ ଅଗ୍ନି ଭୟ ନ ପଡ଼େ ସେ ହୁଏ ନିର୍ଭୟ। ରାଜଦ୍ୱାରେ ସେ ଲଭେ ଯଶ ସେ ଓଷାରେ ଲଭେ ସନ୍ତୋଷ। ଦିନକୁ ଦିନ ତା ସମ୍ପଦ ବଢ଼େ ଦିଅନ୍ତି ସଦାନନ୍ଦ। ମହାରୁଦ୍ର ଧବଳେଶ୍ୱର ଏ ଦିନ ଜନେ ପାରିକର। ଇତି ଶ୍ରୀ ବଡ଼ଓଷା ଉପାଖ୍ୟାନେ ଶ୍ରୀ ଧବଳେଶ୍ୱର ଶ୍ରୀ ମହାରୁଦ୍ର ପୂଜା କଥା ସମାପ୍ତ। ଏବେ ଆସନ୍ତୁ ଗୀତ ଶୁଣିବା। ମହିମା ସାଗର ଦିନ ଦୁଃଖ ହର ମହିରେ ଡିଣ୍ଡିମ ବାଜେ। ଶୈଳ ଭୂଷିତ ମହାନଦୀ ଗର୍ଭେ ସନ୍ତୋଷେ କରିଛ ବିଜେ। ମହାବ୍ୟାଧିଗ୍ରସ୍ତ କେତେ ପାପୀ ତାପୀ ତାରିଛ ହେ ଆଶୁତୋଷ। ଦୟାଳୁ ପତାକା ଉଡ଼େ ଫର ଫର ଚାହିଁଲେ ହରେ କଳୁଷ। ଅକର୍ମାର କର୍ମ ଦାୟକ ଶଙ୍କର ଶଙ୍କା ହରେ ତବ ନାମେ। ଶରଣାଗତକୁ ରକ୍ଷା କର ପ୍ରଭୁ ରୁଦ୍ର ରୂପ ଧରି ତୁମେ। ତୁମ ପାଦେ ଆଶ୍ରା କରିଛି ନିରେଖ
ଦୁଃଖ ଫେଡ଼ ସଦାଶିବ। ଜଞ୍ଜାଳ ଝଞ୍ଜାରେ ଝାଉଁଳିଛି ମୋର ବୁଦ୍ଧି ବିଦ୍ୟା ଜ୍ଞାନ ଭାବ। ମୋ ପ୍ରତି ପ୍ରସନ୍ନ ହୁଅ ପଞ୍ଚାନନ, ଥୟ କର ମୋର ଚିତ୍ତ। ମନାସିଛି ହୃଦେ ଦେଖିବି ଆନନ୍ଦେ, ବଡ଼ ଓଷାର ବୃତ୍ତାନ୍ତ। ସୁଜ୍ଞଜନେ ଶୁଣ ଯେ ବିଧି ବିଧାନ, ବଡ଼ ଓଷା ପାଳନରେ। ଅତି ଶୁଦ୍ଧାଚାର ଏହି ବ୍ରତ କଲେ, ଅଭୀଷ୍ଟ ଲଭନ୍ତି ନରେ। ବିଦର୍ଭ ଦେଶର ଏକ ଅଧୀଶ୍ୱର, ନାମ ତାଙ୍କର ସୁବ୍ରତ। ଚିତ୍ରଭାନୁ ଆଉ ପରଭାନୁ ବୋଲି, ଦୁଇ ସୁତ ବଳବନ୍ତ। ସହଚରୀ ଠାରୁ ଶୁଣିଲା ସୁନ୍ଦରୀ, ଦିନେ ରସରଙ୍ଗ ଭୋଳେ। ଉତ୍କଳ ନୃପତି ନାମ ଯଜ୍ଞପତି, ରାଧିକା ବଲ୍ଲଭ ହେଲେ। ଶୁଣି ସଖୀ ଗିର ଗିରିଜା ଚିନ୍ତା ସେ, ଗୁଣି ହୁଏ ନିଶି ଦିବା। ମନେ ମନେ ଯେ ମା ବର ରୂପେ ପୂଜେ, ହେବ ବୋଲି ବିଭାଜେ। ଅସନ ବ୍ୟସନ ଭୋଜନ ଶୟନ, ତେଜି ସେ ବର ସେ ରହେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ଶରଣ, ପଶିଲା ସେ ଯଶାମଣି। ପୂଜି ଭକତିରେ ବୋଲି କାକୁତିରେ, ଦିଅ ଯଜ୍ଞପତି ଆଣି। ଜିକିବା ଲାଭ ହାରିବି ଏ ଜୀବ, ନ ଶୁଣିଲେ ମୋ ଦୟନି। ଦୟା କଲେ ମହାମାଇ ସେ ସୁଦେହି, ହେଲେ ବିଭା ଯଜ୍ଞପତି। ଯୌତୁକ ଦାନ ଦେଲେ ଅକଳନ, ସୁବ୍ରତ ବିଦର୍ଭପତି। ଦଣ୍ଡେକେ କାହାକୁ ମୂର୍ଚ୍ଛି ନ ପାରନ୍ତି, ବିଳାସ ବ୍ୟସନେ ମାତି। ରାଜକାର୍ଯ୍ୟ ହେଲା ହେଲା ପ୍ରେମେ ଭୋଳା, ହେବାର ଭୋଜନ ଈଶ। ଛିଦ୍ର ଖୋଜିଅରି ଭଜେ ଗଡ଼ ଘେରି, ଅଧିକାର କଲେ ଦେଶ। ସଙ୍ଗେ ଘେନି ରାଣୀ ଖାଇ ଫଳ ଆଣି, ଅରଣ୍ୟ କଲେ ବସତି। ରାମ ସୀତା ସମ ଅରଣ୍ୟ ବିଶ୍ରାମ, କରନ୍ତେ ଆନନ୍ଦେ ଦୁଇ। ଫୁଲ ଫଳ ଯାହା ଇଚ୍ଛେ ପ୍ରାଣ ପ୍ରିୟା, ଦିଅନ୍ତି ରାଜା ଯୋଗାଇ। କେ କହିବ କାହା କର୍ମେ କି ଯୋଡୁଛି, କରି ନ ପାରେ ଆନହେ। ମହାତେଜି ତପି ଶୃଙ୍ଗୀର ବଦିନେ, କେତକୀ କୁସୁମ ଗୁଚ୍ଛ। ହସ୍ତେ ଧରିବନି ଆନନ୍ଦିତ ମନେ, ଯାଉଥିଲେ ଶକ୍ତି ବଶ। ସେ ବିପ୍ର ଅଗ୍ରଣୀ ଉଦବେଗେ ପୁଣି, ପୂଜିବେ ଦେବାଧିଦେବ। ସେହି କାଳେ ଜାଳ କାଠ କରି ଠୁଳ, ନେଉଥିଲେ ଯଜ୍ଞପତି। ସଙ୍ଗେ ଥିଲେ ସହ ଧର୍ମିଣୀ ରାଧିକା, ରାଜାଙ୍କୁ କଲେ ମିନତି। ତାପସଠୁ ମାଗ କେତକୀ ପାଖୁଡ଼ା, ଖୋସିବି ଖୋସାରେ ଈଶ। ଶୁଣି ନୃପମଣି କରଡ଼ ମାଗୁଣି, ଶୃଙ୍ଗୀ ମୁନି ସନ୍ନିଧାନେ। କେତକୀ ଶରଧା କରିଛି ମୋ ଯାୟା, ଦାନ କର ସେ ସୁମନ। ଯହିଁ ମିଳେ ଜାଣ ନୋହିବ କଷଣ, ଯେତେ ଇଚ୍ଛା ଆଣି ପାର। ନ ଶୁଣି ରାଜାର ବାଣୀ ମୁନି ବର, ଚାଲି ଯାନ୍ତେ ଆନ ମନେ। କ୍ରୋଧେ ପ୍ରଜ୍ୱଳିତ ହୋଇ ନରନାଥ, ଚଳେ ଘେନି ସେ ସୁମନ। ତପି ହୋଇ ଚିତ ଫଳ ଲୋଭେ ମୋର, ମାଗୁଣି ନ କଲୁ ଘେନା। ଲୋଡ଼ାଇ ଘେନନ୍ତେ ରାଜା ଫୁଲା ଫୁଲ, ଶୃଙ୍ଗୀ କପେ ଜର ଜର। ନୟନେ ଅନଳ ମୁଖେ ହଳା ହଳ, ସାପ ବିହିଲେ କଠୋର।
ଶିବ ଆରାଧନା କେତକୀ ନେଲୁ ତୁ ସଜାଇବୁ ପତ୍ନୀ ଶିର। ସେ ସିଦ୍ଧି ବଚନ ନ ହୋଇଲାନ ବ୍ୟାଧିଗ୍ରସ୍ତ ହେଲା ନୃପ। ହୋଇଲା କୁତ୍ସିତ ବଳବନ୍ତ୍ର ଗାତ୍ର କେ ଖଣ୍ଡିବ ବ୍ରାହ୍ମ ସାପ। କଷ୍ଟ ହେଲା କାଷ୍ଠ ଆହରଣ ଆଣି ନ ପାରିଲେ ଫଳମୂଳ। ସ୍ୱାମୀ ଦୁଃଖେ ନୀତି କାରୁଣ୍ୟ କରନ୍ତେ ସହଧର୍ମିଣୀ ରାଧିକା। ଚିତ୍ରୋତ୍ପଳା ସ୍ନାନ ସାରି ଏକ ଦିନେ ଫେରୁଥିଲେ ଏକା ଏକା। ମହେଶ ଭକତ ଅତି ଦୟାବନ୍ତ ବାମଦେବ ମହାଯତି। କୃତାଞ୍ଜଳି ପୁଟେ ବିନୟେ ପ୍ରଣତି ଜଣାଇଲେ ଯହିଁ ସତୀ। ପ୍ରସନ୍ନେ ତାପସ ହୋଇ ହସ ହସ କଲ୍ୟାଣ କରି ପୁଛନ୍ତି। କିବା କାର୍ଯ୍ୟ କହ ଗହନ ଅରଣେ ହୋଇଅଛ ଉପଗତା। ବିଦର୍ଭ ନୃପତି ନନ୍ଦିନୀ ମୁଅତି ଦୁଃଖିତ କରମ ଦୋଷେ। ମୋ ନାମ ଉତ୍କଳ ରାଜ୍ୟ ଆକଣ୍ଡଳ ଶତ୍ରୁ ଉପଦ୍ରବେ ଶେଷେ। ହୀନ ମନେ ବନେ ଦାରୁଣ କଷଣେ କାଟନ୍ତି କାଳ ନିୟତ। ବିହି ହୋଇ ରୁଷ୍ଟ ଦେଲେ ପୁଣି କଷ୍ଟ କୁଷ୍ଠ ବ୍ୟାଧିଗ୍ରସ୍ତ ପତି। ସନ୍ତାନହୀନା ମୁଁ ସନ୍ତାପେ ଏକାକୀ ପୂଜେ ମୋ ଦେବତା ନୀତି। ସ୍ୱାମୀଙ୍କ ମରଣ ଦେଖି ବିକେଶନ ହୋଇ ମୋ ପତିବ୍ରତା। ଏ ଜୀବନ ଝାସ ଦେବାକୁ ପ୍ରବେଶ ଏବେ ମୁହିଁ ମୁନି ଈଶ। ସୌଭାଗ୍ୟ ଦର୍ଶନ ଲଭି ହେଲି ଧନ୍ୟ ମୋ ଦୁଃଖ ଦୁର୍ଦ୍ଦଶା ନାଶ। କହି ତ୍ରାହି ତ୍ରାହି ଭୁଲୁକ୍ନିତା ସତୀ କରନ୍ତି ଉଚ୍ଚରୋଦନ। ବନିତା ବିକଳ ଦେଖି ତପିବର ବୋଲନ୍ତି ଆଶ୍ୱାସୀ ଧୀରେ। ଶିବ ଭକ୍ତ ସାପେ ତୋ ପତି ଦୁର୍ଦ୍ଦଶା ଜାଣିଲି ମୋ ଯୋଗ ବଳେ। କର ବଡ଼ ଓଷା ହଟିବ ଦୁର୍ଦ୍ଦଶା ରୋଗମୁକ୍ତ ହେବେ ପତି। ଯଜ୍ଞପତି ରାଣୀ କରନ୍ତି ଦଇନି ଅବଳା ମୁଁ ଜ୍ଞାନହୀନା। କାହାକୁ ସେ ବିକିବା ଓଷା ବିଧି କହନ୍ତୁ ହେ ମହାମନା। ପୂଜିବି ନିଶ୍ଚୟ କଠୋର ନିଷ୍ଠାରେ ଦନ୍ତଗ୍ରେ ଧରି ତୃଣ। ବୋଲନ୍ତି ସନ୍ତୁଷ୍ଟ ହୋଇ ମୁନି ଶ୍ରେଷ୍ଠ ଶୁଣ ଗୋ ସୌଭାଗ୍ୟବତୀ। ମହାନଦୀ ବକ୍ଷେ ଶୈଳେ ପ୍ରତ୍ୟକ୍ଷେ ମୋର ପ୍ରଭୁ ବିରାଜନ୍ତି। ଦେବାଧିଦେବ ସେ ସଦାଶିବ ତ ସେ ଖଣ୍ଡିବେ ଅପାଦ ଘୋର। ମହିମା ଅଶେଷ ମୋ ପ୍ରଭୁଙ୍କ ଯଶ ପ୍ରସରିଛି ତିନି ପୁରେ। ଆରତ ଆତୁରେ ଡାକିଲେ ତାହାଙ୍କୁ ନିଶ୍ଚୟ ମନ ବାଞ୍ଛା ପୁରେ। କଳା ଗାଈ ଧଳା କରନ୍ତେ ପ୍ରକଟ ନାମ ଧବଳେଶ୍ୱର ଖ୍ୟାତ। ସତୀ ଏବେ ଶୁଣ ଓଷାର ବିଧାନ ଏକନିଷ୍ଠା ବିଶ୍ୱାସରେ। ଆଷାଢ଼ର ଶୁକ୍ଳ ଚତୁର୍ଦ୍ଦଶୀ ଠାରୁ ବ୍ରତ ପାଳନ ପ୍ରସରେ। କାର୍ତ୍ତିକ ମାସରେ ଉଯାପନ ଶୁକ୍ଳ ଚତୁର୍ଦ୍ଦଶୀ ପରିଜନ୍ତେ। ପ୍ରାତଃକାଳୁ ସ୍ନାନ ସାରି ପରିଧାନ ଶୁକ୍ଳ ବସ୍ତ୍ର ଶୁଦ୍ଧ ଚିତ୍ତେ। ଶ୍ରୀଫଳ ହସ୍ତରେ ବାଞ୍ଛା କରି ଫଳ ଚିନ୍ତି ବଧ ବଳ ସାଥେ। ଓଳିଏ ଆହାର କରି ହବିଷ୍ୟାନ୍ନ କାତର ହୋଇବ ନାହିଁ। ଏ 4 ମାସର ପ୍ରତି ସୋମବାର ବ୍ରତ ପାଳନର ବିଧି। ପୁଣି କାର୍ତ୍ତିକରେ ଯେତେ ସୋମବାର ସେହି ପ୍ରକାର ସାଧି। ଧୂପ ଦୀପ ବିଲ୍ୱ ପତ୍ର ଚନ୍ଦନାଦି
ପୂଜିବ ପ୍ରଭୁଙ୍କ ଶିରେ। ଆରତ ତଣ୍ଡୁଳ ଚୂନ କରି ଭୋଳେ ଶର୍କରା ନଡ଼ିଆ ଛେନା। ଗର୍ଭେ ଭରପୁର ଯତ୍ନେ ମଣ୍ଡା ବଢ଼ି ଚତୁର୍ଦ୍ଦଶଟି କଳନା। ଗଜ ମଣ୍ଡା ପୁଣି ସ୍ଥାପିବ ନିର୍ମାଣ ଶକ୍ତିଲିଙ୍ଗାକାର କରି। ସିନ୍ଦୁର ଚନ୍ଦନେ ମଣ୍ଡି ସେହି ମଣ୍ଡା ପ୍ରଭୁଙ୍କୁ ଚିତ୍ତରେ ଧ୍ୟାଇ। ଶିବ ପଞ୍ଚାକ୍ଷର ପୂଜିବ ଭକ୍ତିରେ ନିଜ କାମନା ଜଣାଇ। ଯାଉ ପରକାରେ କରିବ ନିଷ୍ଠାରେ ନଡ଼ିଆ ଗୁଡ଼ ସଂଯୋଗ। ଗାର୍ଗ ଗାତ୍ରେ ରାତ ଦ୍ୱିଜ ସେବାୟତ ଏ ପୂଜାର ଅଧିକାରୀ। ଯଥାଶକ୍ତି ଦାନ କରିବ ଦକ୍ଷିଣା ପୂଜକେ ସନ୍ତୁଷ୍ଟ କରି। ହେଲେ ଅନ୍ତର୍ଧ୍ୟାନ ରାଧିକା ଉଚ୍ଛନ୍ନ ପୂଜିବାକୁ ଧବଳେଶ। ଏଥୁ ଅନ୍ତେ ସତୀ ସଙ୍ଗେ ବେନିପତି କଲାଗିରି ଆରୋହଣ। ଧବଳ ମଣିଙ୍କ ଶ୍ରୀପଦ ପଙ୍କଜେ ବେଗେ ପଶିଲା ଶରଣ। ତଣ୍ଡୁଳାଧି ନାନା ବ୍ରତ ଉପଚାର ବଡ଼ ଓଷା କଲା ରାଣୀ। ଏକାନ୍ତ ନିର୍ଜଳା ଋତୁ ଉପବାସେ ଯଥାବିଧି ବଡ଼ ଓଷା। ପାଳିଲା ସାଧବୀ ସ୍ୱାମୀ ପଦ ସେବି ନିଷ୍ଠାରେ ଦିବସ ନିଶି। କଠୋର ତପରେ ସନ୍ତୋଷ ତାପରେ ବିଜେ କରେ ସେଠା ବର। ଭୁଜଙ୍ଗ ଭୂଷଣ ଭସ୍ମ ବିଲୋପନ करे डम्बरु त्रिशूल। जटा जुट भाले अर्ध चंद्र तोळे प्रसन्न बदन हर। तो व्रते मुतुष्ट जाहा तो अभीष्ट पुनः हेउ राजा राणी। साक्षात शंकर उभा दर्शने चकिता राजवनिता। कृतार्थ होइली बारंबार बोली साष्टांगे पातिला मथा। स्तुति कला जय उमापति निस्तरिली एते दिने से। बर देई स होइले अदृश्य राधिका चलिले गृहे। महाव्याधि कुष्ठ रोगरु मुक्त देखंती स्वामी स्वदेहे। झटकई कांति मुखे दिव्य ज्योति निखुण बलिष्ठ काए। राजा यज्ञपति कृत्य होई अति आनंदे बोलंती गिर। मो जन्म सार्थक तो परा बल्लभी लभी धन्य जगबर। मो दोषा पाई केते दुख सही तोषिलु तु पंचमाथ। धवळेश्वरंक भये आतंक नाश गला उत्कलरु। होइले प्रबल सर्व प्रजाकुल शत्रु पालटिले भीरु। पुणी पूर्वशाळे विराजिते राजा ऐश्वर्य यज्ञपति। से राज संपत्ति राज्य भोगे माति आनंदे काटिबे काल। पंचपुत्र माता हेले पतिव्रता कामना हेला सफल। तेणु काले काले ख्यात भूमंडले जावत सूर्य चंद्र हे। अपुत्रिक जने लभिबे संतान दुर्भागा सौभाग्यवान। सर्व पाप मुक्त हेबे जय युक्त करिबे शत्रु दमन। प्रभुंक करुणा बळे हेब क्षमा खंडिब सर्व अरिष्ट। सर्वमंगलर जे मूल आधार सदाशिव धवळेश। ध्यान कले सर्व व्याधि पाप ताप अचिरे होइब नाश। धन जन गोप लक्ष्मी जे अमाप बढ़िब दिन कु दिन। बड़ साविधि फल श्रुति आदि
ହୋଇଲା ଏଥର ଶେଷ। आहे ବ୍ରତଚାରୀ ବୋଲ ମୁକ୍ତ କଣ୍ଠେ ଜୟ ପ୍ରଭୁ ଧବଳେଶ। ପ୍ରଭୁଙ୍କୁ ସୁମରି ଆନନ୍ଦରେ ଦିଅ ହରିବୋଲ ହୁଳହୁଳି। ଦୁର୍ଲଭ ସଂସ୍କୃତି ଗ୍ରନ୍ଥ ବୃହତ୍ ବ୍ରତ କରି ଯତ୍ନେ ଅନୁବାଦ। ପ୍ରକୃତ ପୟାର ରଚିଲେ କିଶୋର କବି ଧ୍ୟାଇ ପ୍ରଭୁ ପାଦ।